ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ୟୁନିଂ ମାମି ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି ଏହି ସୁନ୍ଦର ଭିଡ଼ିଓକୁ। ଆଜି ଚାଲନ୍ତୁ ଯିବା ଆଉ ଗୋଟିଏ ସୁନ୍ଦର କାହାଣୀକୁ। ଭିଡ଼ିଓକୁ ଯିବା ପୂର୍ବରୁ ସେ ପରମ ପିତାଙ୍କ ନିକଟରେ ପ୍ରାର୍ଥନା ରଖେ, ସମସ୍ତଙ୍କର ଜୀବନ ମଧୁମୟ, ସୁଷ୍ଠୁ, ସୁନ୍ଦର, ନିରୋଗ ହୋଇ ଉଠୁ। ସମସ୍ତେ ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ, ଏହା ହିଁ କାମନା। ଆଜି ଆଉ ଗୋଟିଏ ସୁନ୍ଦର କାହାଣୀକୁ ଆମେ ଯିବା, ଯାହାକି ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତରେ ଶରୀରର କେତେ ଭାଗ କପଡ଼ା ଆଚ୍ଛାଦିତ ହୋଇ ରହିବା ଉଚିତ। ସେଇ ନଗ୍ନତା ଏବଂ ଆଚ୍ଛାଦିତ ଶରୀରକୁ ନେଇ ଆଜିର ଏଇ ସୁନ୍ଦର କାହାଣୀ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଯିବା। ଆଶା କରେ ଭିଡ଼ିଓଟି ସମସ୍ତଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ଆଉ ଜୀବନରେ ଏକ ନୂଆ ମୋଡ଼ ଆଣିଦେବ। ତେବେ ଚାଲନ୍ତୁ ଏବେ ଭିଡ଼ିଓକୁ ଯିବା। ଗୋଟିଏ ଝିଅକୁ ନେଇ ଏଇ ଷ୍ଟୋରି। ଗୋଟିଏ ଝିଅ ଦିନେ ତା ବାପାଙ୍କୁ ପଚାରିଲା, "ବାପା, ମୋ ଶରୀରର କେତେ ଅଂଶ ପର୍ଯ୍ୟନ୍ତ ଢାଙ୍କିବି ଏବଂ କେତେ ଅଂଶ ପର୍ଯ୍ୟନ୍ତ ଖୋଲା ରଖିବି, କହିଲ ଦେଖି?" ବାପା ବହୁତ ସୁନ୍ଦର ଭାବରେ ଜବାବ ଦେଲେ, "ମାରେ, ତୁ ଯେତେ ଅଂଶ ପର୍ଯ୍ୟନ୍ତ ନର୍କର ନିଆଁକୁ ସହ୍ୟ କରିପାରିବୁ, ସେତିକି ପର୍ଯ୍ୟନ୍ତ ଖୋଲା ଛାଡ଼ିଦେ।" ଝିଅ କହିଲା, "ଏହା କାହିଁକି ବାପା?" ବାପା କହିଲେ, "କାରଣ ପରଦା ଢାଙ୍କିବା ନିହାତି ଜରୁରୀ। ତୁ ତ ଜାଣିଥିବୁ ଶ୍ରୀକୃଷ୍ଣଙ୍କ କଥା। ଗୋପୀମାନଙ୍କ କପଡ଼ା ଚୋରେଇ ନେଉଥିବା ଶ୍ରୀକୃଷ୍ଣଙ୍କ କାହାଣୀ ମଧ୍ୟ ଶୁଣିଥିବୁ। ଯେତେବେଳେ ଗୋପୀମାନେ ସରୋବରରେ ଉଲଗ୍ନ ହୋଇ ଗାଧୋଉଥିଲେ, ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ମଧ୍ୟ ନେଇଯାଉଥିଲେ, ତାଙ୍କୁ ହଇରାଣ କରୁଥିଲେ। ସେ ଏଥିପାଇଁ ତାଙ୍କୁ ହଇରାଣ କରୁଥିଲେ, ସେ ଚାହୁଁଥିଲେ କୌଣସି ସ୍ତ୍ରୀ ଉଲଗ୍ନ ହୋଇ ନ ଗାଧାନ୍ତୁ। କାରଣ ଗୋପୀମାନଙ୍କୁ ମଣିଷମାନଙ୍କ ଛଡ଼ା ଜୀବଜନ୍ତୁ, ପଶୁପକ୍ଷୀ, ମାଛ ଇତ୍ୟାଦି ସମସ୍ତେ ଦେଖୁଥିଲେ, ଯାହାର ଜ୍ଞାନ ଗୋପୀମାନଙ୍କର ନଥିଲା। ସେଥିପାଇଁ ସେ ସ୍ତ୍ରୀମାନଙ୍କୁ ବିନା କପଡ଼ାରେ ଗାଧୋଇବାକୁ ମନା କରୁଥିଲେ, ସ୍ତ୍ରୀମାନଙ୍କୁ ପରଦା ଭିତରେ ରହିବାକୁ କହୁଥିଲେ। କିନ୍ତୁ କିଛି ଲୋକ ଏହାର ଓଲଟା ଅର୍ଥ ନେଇଗଲେ।" ଝିଅ କହିଲା, "ଯଦି ମୁଁ ପରଦା ଭିତରେ ରହିବି, ତେବେ ତ ସୁନ୍ଦର ତ ମୋର କମିଯିବ। ମୁଁ ସୁନ୍ଦର କେମିତି ଦେଖାଯିବି ବାପା?" ଏହି କଥାରୁ ବାପା କିଛି ସମୟ ଚୁପ୍ ରହିଲେ ଏବଂ କହିଲେ, "ତାର ଜବାବ କିଛି ସମୟ ପରେ ମୁଁ ତୋତେ ଦେଉଛି।" ଏହାପରେ ବାପା ଝିଅକୁ ଗୋଟିଏ ଉପହାର ହିସାବରେ ଗୋଟେ ମୋବାଇଲ ଆଣିକି ଦେଲେ ଏବଂ ସେ ମୋବାଇଲ ପାଇକି ଝିଅ ଖୁବ୍ ଖୁସି। ବାପା ପଚାରିଲେ, "ମାରେ, ଏଇ ଉପହାରଟି ତୋତେ କେମିତି ଲାଗିଲା?" ଝିଅର ଉତ୍ତର, "ବହୁତ ବଢ଼ିଆ ଲାଗିଲା ବାପା।" ବାପା କହିଲେ, "ଏହାପରେ ତୁ କ'ଣ କରିବୁ ମା?" ଝିଅଟି କହୁଛି, "ସର୍ବପ୍ରଥମେ ମୁଁ ଏହାର ସ୍କ୍ରିନ୍ ଗାର୍ଡ଼ ଆଉ କଭର୍ କିଣିବି।" ବାପା, "ଏହାଦ୍ୱାରା କ'ଣ ହେବ? ସ୍କ୍ରିନ୍ ଗାର୍ଡ଼ କଭର୍ ନହେଲେ କ'ଣ ଚଳିବନି?" ଝିଅ ସୁନ୍ଦର ଭାବରେ ଉତ୍ତର ଦେଲା, "ଏହାଦ୍ୱାରା ମୋବାଇଲ ନିରାପଦରେ ରହିବ, ସୁରକ୍ଷିତ ରହିବ।" ବାପା କହିଲେ, "ଏସବୁ କ'ଣ କରିବା ନିହାତି ଜରୁରୀ?" ଝିଅ କହିଲା, "ହଁ ବାପା, ଜରୁରୀ। ନହେଲେ ଫୋନ୍ଟି ଖୁବ୍ ଶୀଘ୍ର ଖରାପ ହେଇଯିବ, କେଉଁଠି ପଡ଼ିଗଲେ ଭାଙ୍ଗିଯିବ, ନଷ୍ଟଭ୍ରଷ୍ଟ ହେଇଯିବ।" ବାପା କହିଲେ, "ଏଗୁଡ଼ାକ ସବୁ ଲଗେଇଲେ ଫୋନ୍ ଖରାପ ଦେଖାଯିବନି କି? ଫୋନ୍ର ସୁନ୍ଦରତା ତ କଭର୍ ହେଇକି ରହିବ, ସୁନ୍ଦର କେମିତି ଦେଖାଯିବ?" ଝିଅ କହିଲା, "ନାହିଁ ବାପା, ଏହାକୁ ଲଗେଇଲେ ମୋ ଫୋନ୍ ଆହୁରି ସୁନ୍ଦର ଦେଖାଯିବ ଏବଂ ସୁରକ୍ଷିତ ରହିବ, ଶୀଘ୍ର ନଷ୍ଟ ମଧ୍ୟ ହେବ ନାହିଁ। ଯଦି ଅସାବଧାନତା ବଶତଃ ଫୋନ୍ଟି ମୋ ହାତରୁ କେତେବେଳେ ଖସି ପଡ଼େ, ତେବେ କଭର୍ ଉପରେ ମାଡ଼ ହେବ, ସିଧାସଳଖ ଫୋନ୍ ଉପରେ ମାଡ଼ ହେବ ନାହିଁ।" ବାପା କହୁଛନ୍ତି, "ମାରେ, ଯଦି ମୋବାଇଲ ଅଧିକ ସୁନ୍ଦର ଆଉ ନିରାପଦରେ ରହିବାକୁ କଭର୍ ଆଉ ସ୍କ୍ରିନ୍ ଗାର୍ଡ଼ ରୂପକ ପୋଷାକ ଅତ୍ୟନ୍ତ ଜରୁରୀ, ତାହେଲେ ତୁ ତ ଈଶ୍ୱରଙ୍କ ଅନୋଖା କଣ୍ଢେଇଟିଏ। ତୋର ସୁରକ୍ଷା, ନିରାପତ୍ତା ଆଉ ସୁନ୍ଦରତା ପାଇଁ ସେ ପରଦା ବ୍ୟବସ୍ଥା କରିଛନ୍ତି, ଯେମିତି ସ୍କ୍ରିନ୍ ଗାର୍ଡ଼ ଆଉ କଭର୍ ଯୋଗୁଁ ମୋବାଇଲ ଏତେ ସୁନ୍ଦର ଦେଖାଯାଉଛି, ସୁରକ୍ଷିତ ରହୁଛି, ନିରାପଦ ରହୁଛି, ବିପଦମୁକ୍ତ ରହୁଛି, ଠିକ୍ ସେମିତି ତୁ ପରଦା ଭିତରେ ରହିଲେ ନିରାପଦ ରହିବୁ, ଅଧିକ ସୁନ୍ଦର ଦିଶିବୁ, ଲୋକମାନେ ତୋତେ ଖୁବ୍ ସମ୍ମାନ ଦେବେ। ଆଜିର ଏଇ କଳୁଷିତ ଅସଜଡ଼ା ସମାଜରେ ମଣିଷର ଏଇ ଯେଉଁ ନରରୂପୀ ରାକ୍ଷସ, ସମସ୍ତଙ୍କର ଏଇ ଯେଉଁ ଖରାପ ଦୃଷ୍ଟିକୋଣ, ଦେଖିବାର ଦୃଷ୍ଟିକୋଣ ତା ତୋ ଉପରେ ପଡ଼ିବ ନାହିଁ। ଯଦି ବି କୌଣସି କାପୁରୁଷ ବା ଦୁର୍ବଳ ଚିନ୍ତାଧାରାର ଲୋକ ତୋତେ ଦେଖେ, ତାହେଲେ ତୋର ସୁନ୍ଦରତା ସେଇ ସୂର୍ଯ୍ୟଙ୍କ ଭଳି ଚମକ ଥିବ। ସେ ସୂର୍ଯ୍ୟଙ୍କୁ ଯେମିତି ସିଧାସଳଖ କେହି ଚାହିଁ ପାରନ୍ତି ନାହିଁ, ତାର ଜ୍ୟୋତିରେ ଆଖି ତଳକୁ ହେଇଯାଏ, ଠିକ୍ ସେମିତି ତୋର ଆଚାର ବ୍ୟବହାର, ଚାଲିଚଳନ, ପୋଷାକ ଯଦି ସେମିତି ସଂସ୍କାରପୂର୍ଣ୍ଣ ଥିବ, ତୁ ସୂର୍ଯ୍ୟଙ୍କ ପରି ଚମକି ଉଠିବୁ। ତତେ କେହି ଆଖିରେ ଆଖି ମିଶେଇ ଚାହିଁବା ଆଗରୁ, କୁଦୃଷ୍ଟି ପକେଇବା ଆଗରୁ ତାର ଆଖି ଆପେ ଆପେ ନଇଁଯିବ। ଶରୀରକୁ ଖୋଲା ରଖିଲେ ନୁହେଁ, ଢାଙ୍କିକି ରଖିଲେ ଅଧିକ ସୁନ୍ଦର ଦିଶେ, ସେ ନାରୀ ହେଉ ବା ପୁରୁଷ। ହଁ, ଏହା କେବଳ ତୋ ପାଇଁ ନୁହେଁ, ସାରା ମଣିଷ ସମାଜ ପାଇଁ। ସେଇ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଯଦି ଆମେ ଉଲଗ୍ନ ବା ଅର୍ଦ୍ଧନଗ୍ନ ହୋଇ ବୁଲିବା, ପଶୁ ଆଉ ଆମ ଭିତରେ କିଛି ଫରକ ରହିବ ନାହିଁ ଆଉ ଆମେ ବୁଦ୍ଧିଜୀବୀରେ ଗଣା ହୋଇପାରିବା ନାହିଁ। ଭଗବାନ ଆମକୁ ସୁନ୍ଦର ବୁଦ୍ଧି, ମାନସିକ ଶକ୍ତି, ଶାରୀରିକ ସୁନ୍ଦରତା ଦେଇ ଗଢ଼ିଛନ୍ତି ତାକୁ ସଜାଡ଼ି ସୁରକ୍ଷିତ ଭାବରେ ରଖିବା ପାଇଁ। ଏବଂ ଆମେ ମାନବ ଜନ୍ମ, ଦୁର୍ଲଭ ଜନ୍ମ ପାଇଛନ୍ତି। ଆମର ଚିନ୍ତାଧାରା, ଚିନ୍ତା କରିବାର ଶକ୍ତି ଏବଂ ଏଇ ବିପଦରୁ ମୁକ୍ତି ପାଇବାର ଶକ୍ତି ଆମ ପାଖରେ ଅଧିକା ଦୃଷ୍ଟିପାତ ହୁଏ। ଏହା ଶୁଣି ଝିଅଟିର ଆଖି ଲୁହରେ ଓଦା ହେଇଗଲା ଏବଂ ବାପାଙ୍କୁ ଜୋରସେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। "ସତରେ ବାପା, ଆଜି ତମେ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଲ। ଏଇ ଶିକ୍ଷାଟି ମୋ ଜୀବନରେ ମୁଁ କେବେ ବି ଭୁଲିବି ନାହିଁ ଆଉ ଏଇ ଶିକ୍ଷା ଚେଷ୍ଟା କରିବି ମୋ ଆଖପାଖରେ ଆସୁଥିବା ପ୍ରତ୍ୟେକ ମଣିଷକୁ ଦେବା ପାଇଁ ଏବଂ ଏଇ ଅସଜଡ଼ା କଳୁଷିତ ସମାଜରେ ମଣିଷମାନଙ୍କୁ ସୁରକ୍ଷା ଦେବା ପାଇଁ ନିଶ୍ଚୟ ପ୍ରେରଣା ଦେବି ଏବଂ ମୋ ଦ୍ୱାରା ଯାହା ସମ୍ଭବ ମୋ ଚତୁଃପାର୍ଶ୍ୱରେ ଥିବା ମଣିଷମାନଙ୍କୁ ମୁଁ ନିଶ୍ଚୟ କହିବି।" ଆଜି ଥିଲା ଏଇ ସୁନ୍ଦର କାହାଣୀଟି, ସେଇ ଝିଅଟିକୁ ନେଇ, ନଗ୍ନତା ଏବଂ ଆଚ୍ଛାଦିତ ଶରୀରକୁ ନେଇ କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ମୋଟିଭେସନକୁ ନେଇ, ନୂଆ ସୁନ୍ଦର କାହାଣୀକୁ ନେଇ।